ଭାବେ ପଢ ହେଲେ ତମ ଭିତରୁ ବି ଜଣେ ଯେମିତି ଦ୍ରୌପଦୀ ମୁର୍ମୁଙ୍କ ସ୍ଥାନରେ ପହଞ୍ଚ କାଲି ଦ୍ରୌପଦୀ ମୁର୍ମୁ ମହାଶୟ ଆସିଥିଲେ ଓଡ଼ିଶା ସେ ତମ ମାନଙ୍କ କଥା କହିକି ଯାଇଛି ସିଏ ବି ଜଣେ ସ୍କୁଲର ଶିକ୍ଷକ ଥିଲେ ତମ ଭଳିଆ ପାଠ ପଢୁଥିଲେ ରମା ଭୁବନେଶ୍ୱରରେ ପାଠ ପଢିକି କୋଉ ଜାଗାରୁ ଯାଇ କୋଉ ଜାଗାରେ ପହଞ୍ଚିଲେ ଠିକ ଅଛି ମୁଁ କିଏ ମତେ ଜାଣିଛ ମୋଟା ମାଗି କିଏ ତମର ନୂଆ ସାର୍ ନୂଆ ସାର୍